ଓମ୍ ନମ ଶିବାୟ। ରାଜ୍ୟର ଏକ ପ୍ରମୁଖ ଶୈବପୀଠ କଟକ ନିକଟସ୍ଥ ଧବଳେଶ୍ୱର ପୀଠ। ମହାନଦୀ ଭିତରେ ଥିବା ଏହି ଦ୍ୱୀପଟିର ମହିମା କାହିଁ କେତେ କାଳରୁ ରହିଆସିଛି। ବାବାଙ୍କ ଆକର୍ଷଣରେ କେଉଁଠୁ କେଉଁଠୁ ଟାଣି ହୋଇ ଆସନ୍ତି ହଜାର ହଜାର ଭକ୍ତ। ଆଜି ଆସନ୍ତୁ ଜାଣିବା ପ୍ରଭୁ ଧବଳେଶ୍ୱରଙ୍କ ମହିମା ବିଷୟରେ। ଜାଣିବା କାହିଁକି ବାବାଙ୍କ ନାଁ ହେଲା ଧବଳେଶ୍ୱର, ଏହା ପଛରେ କ'ଣ ରହିଛି ରହସ୍ୟ। ଧବଳେଶ୍ୱର ଶବ୍ଦଟିର ଅର୍ଥ ହେଉଛି ଧବଳ ଈଶ୍ୱର, ଅର୍ଥାତ୍ ଧଳା ରଙ୍ଗର ଭଗବାନ। ବାବା ଧବଳେଶ୍ୱରଙ୍କୁ ନେଇ ରହିଛି ଏକ ରୋଚକ ଲୋକକଥା। ବିଶ୍ୱାସ କରାଯାଏ, ବାବା ଧବଳେଶ୍ୱର କାଳେ ଏକ କଳା ବଳଦକୁ ଧଳା କରିଦେଇଥିଲେ। ଏହି କିମ୍ବଦନ୍ତୀ ଅନୁସାରେ ଏହି ଘଟଣା ପରେ ପରେ ଏହି ସ୍ଥାନର ନାମ ଧବଳେଶ୍ୱର ନାମରେ ଖ୍ୟାତ ହେବାରେ ଲାଗିଥିଲେ। ଆସନ୍ତୁ ଜାଣିବା